तमाम आलोचना को नहीं आलोचना को आपण कि देखती जे आपण को प्रकृत लगुच्छे से कोणठसा करा ना यह दलर अंतर अंतरंग कथा दलर आभ्यंतरीण कथा यहाँ को नहीं अधिक आलोचना कर आवश्यकता ना ଦେଖନ୍ତୁ ଆପଣ ଯୋଉ ଶେଷ ଧଡ଼ିରେ ଉଚ୍ଚାରଣ କଲେ ଯେ ଏହା ହେଲା ଦଳର ଆଭ୍ୟନ୍ତରୀଣ କଥା ଏହାକୁ ଆଲୋଚନା କରିବା ଅନୁଚିତ ବୋଲି ମୁଁ ଆପଣଙ୍କ ସହିତ ଏଇ ଗୋଟିଏ କଥାରେ ସହମତ ହେବି ଯେ ହୁଏତ କଂଗ୍ରେସର ସେଟା ରାଜନୈତିକ ଦଳୀୟ ହିସାବରେ ଆମେ ଆଲୋଚନା କରିବା ଅନୁଚିତ କିନ୍ତୁ ଯେହେତୁ ଏହା ଏକ ଗଣତନ୍ତ୍ର ରାଷ୍ଟ୍ର ଏବଂ ଗଣତନ୍ତ୍ର ରାଷ୍ଟ୍ରର ପ୍ରତିଟି କ୍ଷେତ୍ରରେ ପ୍ରତି ରାଜନୈତିକ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରତିଟି ବ୍ୟକ୍ତି ବିଶେଷ ପାଇଁ ଏବଂ ଗଣମାଧ୍ୟମ ପାଇଁ କାହିଁକି ନା ପ୍ରତିଟି ରାଜନୈତିକ ଦଳର କିଭଳି କାର୍ଯ୍ୟକଳାପ ରହୁଛି ସେ କାର୍ଯ୍ୟକଳାପ ଅନୁସାରେ ଦେଶର ଭବିଷ୍ୟତ ନିର୍ଦ୍ଧାରଣ ହେବ ଏଣୁ ଏଇ ଦୃଷ୍ଟିରୁ ଆମେ ଏଇ କଥାଟିକୁ ବି ଅତି ଗୁରୁତ୍ୱର ସହିତ ଆଲୋଚନା କରିବା ଆବଶ୍ୟକତା ରହିଛି ଏଣୁ ବର୍ତ୍ତମାନ ଯୋଉ କଥା ପିସିସି ମୁଖପାତ୍ର ନରେଶ ଜୀ କହୁଥିଲେ ତାଙ୍କର ଘରୋଇ କଥା ସେ କହୁଥିଲେ ଏବଂ ନିଜ ପଦପଦବୀକୁ ସୁରକ୍ଷା ରଖିକି ବି ସେ ବହୁ କଥା ମନରେ ଥିଲେ ବି କହିବା ପାଇଁ ନିଶ୍ଚିତ ଭାବେ ପଛଘୁଞ୍ଚା ଦେଇପାରନ୍ତି କିନ୍ତୁ ଦେଖନ୍ତୁ କଂଗ୍ରେସ ଯୋଉ କଥା ସେ କହିଲେ ଯେ କଂଗ୍ରେସ ଭାରତୀୟ କଂଗ୍ରେସକୁ କେବଳ ଗାନ୍ଧୀ ପରିବାରକୁ ଛାଡି ଏହା କଳ୍ପନା କରିବା ଅତି ଆମର ସମ୍ପୂର୍ଣ୍ଣ ରୂପେ ବିଫଳ ବୋଲି କୁହାଯାଉଛି ବା ସମ୍ପୂର୍ଣ୍ଣ ରୂପେ ହେଇପାରିବ ନାହିଁ ବୋଲି କୁହାଯାଉଛି ଯୋଉଟା କି କିନ୍ତୁ ଏଟା ଗୋଟେ ଭୁଲ ଧାରଣା ଯେ ଏମିତି ଅନେକ ରାଜନୈତିକ ଦଳ ଅଛି ଯୋଉଥିରେ କି ଗାନ୍ଧୀ ପରିବାରର କୌଣସି ପ୍ରକାର ସମ୍ପୃକ୍ତି ବି ନାହିଁ ଏବଂ ଆଜି ଗାନ୍ଧୀ ପରିବାର ବି ସମ୍ପୂର୍ଣ୍ଣ ରୂପେ ଭାରତୀୟ ମାନଙ୍କ ମନରୁ ଧୀରେ ଧୀରେ ପୋଛି ହେଇଯାଉଛି ଯୋଉ କଥା କି ବିଗତ ଦିନର ନିର୍ବାଚନ ପ୍ରକ୍ରିୟା ସମୟରେ କୁହାଯାଉଛି ଏବଂ ସର୍ବୋପରି ଓଡିଶାର କଥା ଯେତେବେଳେ ଆଲୋଚନା କରାଯିବ ଆପଣ ସେ କଥା ପ୍ରଶ୍ନ ମାଧ୍ୟମରେ ପଚାରୁଥିଲେ ବି ଯେଭଳି ଭାବେ ଦଳୀୟ କନ୍ଦଳ ଏବଂ ଭଡ଼ାପିଟା ହଉଛି ସେଇ ଗାନ୍ଧୀ ପରିବାରର ସଦସ୍ୟ ମାନେ ତାହାକୁ ନିୟନ୍ତ୍ରଣ କରିବାରେ ବିଫଳ ଅଛନ୍ତି ଆଉ ଗୋଟେ କଥା ଯୋଉ କଥା ନରେଶ ବାବୁ କହିଲେ ଯେ ବୟସାଧିକ କାରଣରୁ କୌଣସି ପ୍ରକାର ସେମାନଙ୍କୁ ହୁଏତ ଉପେକ୍ଷା ବା ଅବ୍ୟାହତି ଦିଆଯାଇଥାଇପାରେ କିନ୍ତୁ ମନେ ରଖନ୍ତୁ ଗୋଟିଏ କଥା ଯେ ଆୟୁର୍ବେଦ ଶାସ୍ତ୍ରରେ ବି ଗୋଟିଏ କଥା ରଖାଯାଇଛି ଯେ ପୁରୁଣା ଗୁଡ଼ ପୁରୁଣା ଘିଅ ଏବଂ ରୋଗ ଉପଶମ ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ଔଷଧ ପ୍ରସ୍ତୁତି ପାଇଁ ତାର ଆବଶ୍ୟକତା ଯଥେଷ୍ଟ ରହିଛି ସେମାନେ ଯଦି ବା ପୁରୁଣା ହେଲେ କିନ୍ତୁ ସେମାନଙ୍କର ଅଭିଜ୍ଞତା ଏବଂ ସେମାନଙ୍କର ଯୋଉ ପ୍ରକାର ରହିଛି ତୀକ୍ଷ୍ଣ ବୁଦ୍ଧି ତାହାକୁ ତ ଅନ୍ତତଃ ପକ୍ଷେ ଯୁବ ସମାଜ ତାହାକୁ ପ୍ରୟୋଗ କରିବା ଦରକାର ସାମ୍ପ୍ରତିକ ରାଜନୈତିକ କ୍ଷେତ୍ରରେ କିଭଳି ଦଳର ବିକାଶ ଘଟିବ କାହିଁକି ନା ରାଜନୈତିକ ଦଳର ବର୍ତ୍ତମାନ ସେଇ ରାଜନୈତିକ ଦଳର ପତନ ବହୁ ମାନେ ସ୍ପଷ୍ଟ ଭାବେ ସମ୍ପୂର୍ଣ୍ଣ ରୂପେ ଭାରତ ବର୍ଷରେ ଚର୍ଚ୍ଚିତ ହୋଇକି ରହିଛି ଆଉ ଦେଖନ୍ତୁ ତେନ୍ତୁଳି ଯେତେ ବୁଢା ହେଇଗଲା ବୋଲି କଣ ଆମେ ତାକୁ ଛାଡି ଦଉଛେ କି ତା ଲୋକଙ୍କର ଆବଶ୍ୟକତା ପଡୁନି ଏଣୁ ତେନ୍ତୁଳି ଯେତେ ବୁଢା ହଉଛି ତାର ଥଟା ବି ସେତେ ଅଧିକ ବୋଲି ହଉଛି କେବଳ କଷି ତେନ୍ତୁଳି ଏବଂ ମଧ୍ୟବୟସ୍କ ତେନ୍ତୁଳି କି ଆବଶ୍ୟକତା ପଡୁନି ସେହିଭଳି ଭାବେ କପିଲ ଶିବଲ କଂଗ୍ରେସ ପାଇଁ କଣ ନ କରିଛନ୍ତି ଏଣୁ ସେମାନଙ୍କର ବିଚକ୍ଷଣତା ଶଶି ଥରୁର ଭଳି ନେତାଙ୍କର ବି ଆବଶ୍ୟକତା କଂଗ୍ରେସ ପାଇଁ ରହିଛି ଏଣୁ କଂଗ୍ରେସ ଯଦି ସେମାନଙ୍କୁ ବ୍ୟବହାର ନ କରି ଗୋଲାମ ନବୀ ଆଜାଦ ଭଳି ଲୋକଙ୍କୁ ନେଇକି ଯଦି ସେ ବ୍ୟବହାର ନ କରେ ତାହେଲେ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା କଂଗ୍ରେସର କିଛି ଲୋକଙ୍କର ରହିଛି ଯେ ଗାନ୍ଧୀ ପରିବାରକୁ ଛାଡି କଂଗ୍ରେସକୁ ପରିକଳ୍ପନା ଯେପରି ଅସମ୍ଭବ ବୋଲି ଭାବୁଛନ୍ତି ଏମାନଙ୍କୁ ଛାଡି ଯୋଉ G23 କି ଛାଡି ଯଦି ଏମାନେ ନୂଆ କଥା ଚିନ୍ତା କରିବେ ଗାନ୍ଧୀ ପରିବାରକୁ ଧରିକି ତାହେଲେ ଆଗାମୀ ଦିନରେ କଂଗ୍ରେସର କୌଣସି ପ୍ରକାର ଅଭିବୃଦ୍ଧି ଘଟିବ ନାହିଁ ଏହା ସ୍ପଷ୍ଟ ଭାବେ ଆମେ ଆପଣ ଏବଂ ନରେଶ ବାବୁ ବି ଅଛନ୍ତି ସମୟକୁ ଆମେ ଅପେକ୍ଷା କରିବା।